ଜୟ ଶ୍ରୀରାମ। ଆମର ଆଜି ଆମର ବାର୍ଷିକ କ୍ରୀଡ଼ା ନିମନ୍ତେ ଶିଶୁମାନଙ୍କୁ ସୂର୍ଯ୍ୟ ନମସ୍କାର ଶିଖାଯାଉଛି। ସେ ସୂର୍ଯ୍ୟ ନମସ୍କାର ନିମନ୍ତେ ପିଲାମାନଙ୍କୁ ଆମର ଦେଖନ୍ତୁ ହୁଇସିଲ୍ର ଆବଶ୍ୟକତା ପଡ଼ୁନି। ଗୁରୁଜୀ ଆଉ ଆମର ଆଦିତ୍ୟ ଭାଇ କେମିତି ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ହୁଇସିଲ୍ ଦ୍ୱାରା, ଏବେ ଆପଣମାନେ ଟିକେ ଦେଖନ୍ତୁ। ଧ୍ୟେୟଃ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ, ନାରାୟଣଃ ସରସ୍ୱତିଶିଜା ସରସନିବିଷ୍ଟ, ଏଇ ଉରବାନ୍ ମକର କୁଣ୍ଡଲବାନ୍ କି ହିରଣ୍ମୟା ବପୁଧୂତ ଶଙ୍ଖ ଚକ୍ର, ଓଂ ମିତ୍ରାୟ ନମଃ।